ଭିତରେ ଦେଖ ଅଭାଗର ବାବୁଲ କଣ ଭିତରେ ଦେଖ ମୋ ପାଇଁ ତୁ କେତେ କଥା ତୋର ସହୁଛୁରେ ଲକ୍ଷ୍ମଣ ମୋ ପାଇଁ ତୁ କେତେ କଥା ତୋର ସହୁଛୁ कदम तेरा मारे भाई लक्ष्मण କାର୍ଯ୍ୟରେ ଘଟିଲା କି ଅଘଟଣ ମନ୍ତ୍ରୀ କୁହ ମିତ୍ରଙ୍କର କୁହ
देखो सर्वे ऐसे पावन नंदन ଧନ୍ୟତର ବୁଦ୍ଧି କୌଶଳ ମୋ ପାଇଁ ସହି ନଅନେ ଗଜାତନା ଗନ୍ଧେ ବହି ଅଛୁ ତୁଇ ଗନ୍ଧ ମାରଦନ ହରେ ମାରୁତି ହ ଗନ୍ଧେ ବହି ଅଛୁ ତୁଇ ଗନ୍ଧ ମାରଦନ ହନୁମାନ ଯଥାଶୀଘ୍ର ଯାଅ ତୁମେ ଏବେ ଲଙ୍କା କଟକକୁ ଲଙ୍କା କଟକେ ଅଛି ଏକ ସ୍ଥାନୀ ନାରୀ ସେ ନାରୀକୁ ଶୀଘ୍ର ନେଇ ଆସ ହନୁମାନ ସେ ନାରୀକୁ ଶୀଘ୍ର ନେଇ ଆସ ବିଦାୟ ଦିଅନ୍ତୁ ପ୍ରଭୁ ହେ ସାଧୁ ଏକ ସତେ
नमनी बचना गलत समारा साले
आगामी युद्ध क्षेत्र ପାଇଁ ହୋଇବା ପ୍ରସ୍ତୁତ ଲକ୍ଷ୍ମଣ କେବେ ଚାଲ ସ୍ୱର୍ଗ ଯାଅ ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର